କାର୍ତ୍ତିକ ପୂର୍ଣ୍ଣମୀ ଆସିଲେ ପ୍ରତ୍ୟେକ ଓଡ଼ିଆ ବଡ଼ି ଭୋରୁ ନଦୀ, ନାଳ ଓ ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇ ପାଳନ କରେ ବୋଇତ ବନ୍ଦାଣ ଉତ୍ସବ। ପରିବେଶକୁ ସମ୍ମାନ ଦେଇ ଦରଦୀ ଓଡ଼ିଆ କଦଳୀ ପଟୁଙ୍ଗା, ସୋଲ ବା କାଗଜ ତିଆରି ଡଙ୍ଗାରେ ପାନଗୁଆ ଥୋଇ କହେ, ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋହର। ଏହି ପରମ୍ପରା ପାଖାପାଖି 2500 ବର୍ଷ ତଳର। ପ୍ରାଚୀନ ସମୟରେ ଓଡ଼ିଶାର ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଦୁଃସାହସିକ ସାମୁଦ୍ରିକ ପଥରେ ଜଳଯାତ୍ରା କରି ଜାଭା, ସୁମାତ୍ରା, ବାଲି, ବୋର୍ନିଓ, ଶ୍ୟାମ, କମ୍ବୋଜ, ସିଂହଳ, ମଳୟ ପ୍ରଭୃତି ଦେଶକୁ ଯାତ୍ରା କରୁଥିଲେ। ଓଡ଼ିଶାରୁ କାର୍ପାସ, ଟସର, ପାଟବସ୍ତ୍ର, ସୁବାସିତ ଚାଉଳ, ହସ୍ତଶିଳ୍ପ, ରତ୍ନଖଚିତ ଅଳଙ୍କାର ଆଦି ନେଇ ବାଣିଜ୍ୟ କରୁଥିଲେ। ଆଉ ଫେରିଲା ବେଳେ ଆଣି ଆସୁଥିଲେ ମସଲା ଓ ଅନ୍ୟାନ୍ୟ ଦ୍ରବ୍ୟ। ଦିନେ ବଙ୍ଗୋପସାଗରକୁ କଳିଙ୍ଗ ସାଗର କୁହାଯାଉଥିଲା, ସେ କଥା ଆଜି କେତେଜଣ ଓଡ଼ିଆ ଜାଣନ୍ତି? ତେବେ ଏହି ନୌ ବାଣିଜ୍ୟ ଯାତ୍ରା କାର୍ତ୍ତିକ ପୂର୍ଣ୍ଣମୀ ଦିନ କାହିଁକି? କାରଣ ପୂର୍ଣ୍ଣମୀରେ ଜୁଆରର ପ୍ରଭାବରେ ସମୁଦ୍ର କୂଳ ଲଙ୍ଘିଥାଏ ଓ କାର୍ତ୍ତିକ ପୂର୍ଣ୍ଣମୀରେ ଉତ୍ତର ପୂର୍ବ ମୌସୁମୀ ବାୟୁ ସହଜ କରେ ଏହି ଜଳଯାତ୍ରାକୁ। ଆଉ ଆଷାଢ଼ରେ ସେମାନେ ଫେରନ୍ତି, କାରଣ ଏହି ସମୟ ଦକ୍ଷିଣ ପଶ୍ଚିମ ଦିଶାରେ ମୌସୁମୀ ବାୟୁର ପ୍ରବାହ ଆରମ୍ଭ ହୋଇଥାଏ। ଆମ ଉତ୍କର୍ଷ ଓଡ଼ିଶାର ଏମିତି ଗୌରବମୟ ଗାଥା ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ ନା। ଆପଣଙ୍କର ଗୋଟିଏ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ଆମକୁ ନିଶ୍ଚୟ ଉତ୍ସାହିତ କରିବ। ଜୟ ଉତ୍କର୍ଷ ଓଡ଼ିଶା, ଜୟ ଶ୍ରୀ ଜଗନ୍ନାଥ।